ଭୁଶୁଡ଼ି ପଡ଼ିଲା କୋଣାର୍କ ପୁରୀ ସମୁଦ୍ର ବେଳାମାର୍ଗର ସୁରକ୍ଷା ପ୍ରାଚୀର। ପ୍ରାପ୍ତ ଖବରରୁ ପ୍ରକାଶ କି ରବିବାର କୋଣାର୍କ ପୁରୀ ବେଳାମାର୍ଗ ସମୁଦ୍ର କୂଳରେ ଥିବା ସୁରକ୍ଷା ପ୍ରାଚୀର ଆଜି ସମୁଦ୍ର ଗର୍ଭ ମଧ୍ୟରେ ଲୀନ ହୋଇଯାଇଥିବା ଜଣାପଡ଼ିଛି। ଏଠି କହି ରଖୁଛୁ କି ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଯୋଗୁଁ ସମୁଦ୍ରରେ ଉଚ୍ଚ ଲହଡ଼ିମାନ ଉଠିବାରୁ କୋଣାର୍କ ପୁରୀ ବେଳାମାର୍ଗର ସୁରକ୍ଷା ପ୍ରାଚୀର ଭାଙ୍ଗି ଯାଇଥିବା ସହ ଦୁଇଟି ଇଲେକ୍ଟ୍ରିକ୍ ପୋଲ୍ ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ଏହାଦ୍ୱାରା ବେଳାମାର୍ଗ ରାସ୍ତା ପର୍ଯ୍ୟଟକମାନଙ୍କ ପାଇଁ ଅସୁରକ୍ଷିତ ହୋଇପଡ଼ିଥିବା ବେଳେ ଇଲେକ୍ଟ୍ରିକ୍ ପୋଲ୍ ଭୁଶୁଡ଼ି ପଡ଼ିବାରୁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ପ୍ରାୟ 10,000ରୁ ଅଧିକ ଲୋକ ବାସ କରୁଥିବା ବେଳେ ଆଜି ଇଲେକ୍ଟ୍ରିକ୍ ସରବରାହ ବନ୍ଦ ଥିବା ଜଣାପଡ଼ିଛି। ଯଦି ପ୍ରଶାସନ ଏହାର ତୁରନ୍ତ ପଦକ୍ଷେପ ନ ନିଏ ତାହେଲେ ଏହି 10,000 ବାସ କରୁଥିବା ଲୋକେ ସମୁଦ୍ର ଗର୍ଭ ମଧ୍ୟରେ ଦିନେ ଲୀନ ହୋଇଯିବେ ବୋଲି ଲୋକମାନଙ୍କ ଭିତରେ କଳ୍ପନା ଜଳ୍ପନା ଲାଗି ରହିଛି। ଜନସାଧାରଣ ଭୟରେ କାଳପିପାତ କରୁଥିବା ପ୍ରାପ୍ତ ଖବରରୁ ପ୍ରକାଶ।